ପିଲାମାନେ ତମେ ଜେଜେମା ପାଖରୁ ବହୁତ ଗପ ଶୁଣିଥିବ। ଆଜି ଆମେ ଆଉ ଗୋଟିଏ ଗପ ଶୁଣିବା। ଘୋର ଜଙ୍ଗଲ। ସେଇ ଜଙ୍ଗଲ ଭିତରେ ଗୋଟେ ସିଂହ ଆଉ ଗୋଟେ ମାଙ୍କଡ଼ ବାସ କରୁଥିଲେ। ସିଂହର ନାମ ହେଲା ଲିଓ ଆଉ ମାଙ୍କଡ଼ର ନାମ ହେଲା ମିଓ। ସିଂହ ସବୁବେଳେ ଏକୁଟିଆ ଖେଳିବା ପାଇଁ ଭଲ ପାଏ। କାହା ସାଙ୍ଗରେ ଖେଳିବା ପାଇଁ ସେ ପସନ୍ଦ କରେ ନାହିଁ। ଦିନେ ମିଓ ଦେଖିଲା ସିଂହ ବଲ୍ ଖେଳୁଛି। ସେ ଲିଓ ପାଖକୁ ଆସି ତା ବଲ୍ଟିକୁ ଛୁଇଁଦେଲା। ଛୁଇଁବା ସମୟରେ ଲିଓ ମିଓକୁ ଠେଲିଦେଲା। ସେ ଦୂରରେ ଯାଇ ପଡ଼ିଗଲା। ତାପରେ ଲିଓ ଆପେ ଆପେ ଖେଳିଲା। ମିଓ ମନ ଦୁଃଖରେ ଯାଇ ଗଛ ଡାଳରେ ବସିଥାଏ। ଠିକ୍ ଏହି ସମୟରେ ଲିଓ ବଲ୍ ଖେଳୁ ଖେଳୁ ତା ବଲ୍ଟି ଯାଇ ବୁଦା ଭିତରେ ପଡ଼ିଗଲା। ସେ ଯେତେ ଚେଷ୍ଟା କଲେ ବି ବୁଦା ତଳୁ ଆଣିପାରିଲା ନାହିଁ। ତାପରେ ମିଓ ଦେଖିଲା ସିଂହ ତା ବଲ୍କୁ ଆଣିପାରୁନାହିଁ। ସେ ଡେରି ନକରି ତଳକୁ ଗଲା। ମିଓର ହାତ ବହୁତ ଲମ୍ବା। ତେଣୁ ପିଲାମାନେ ସେ ମିଓ ହାତ ବଢ଼େଇ ବଲ୍ଟିକୁ ଆଣିକି ଲିଓକୁ ଦେଲା। ତାପରେ କ'ଣ ହେଇଥିବ ପିଲାମାନେ? ଲିଓ ମିଓ ଏଠୁ ଏକାଠି ବସି ଖେଳିଲେ। ଏଥିରୁ କ'ଣ ଜାଣିଲ? ସାଙ୍ଗସାଥି ହୋଇ ଖେଳିଥିଲେ ସବୁ ଅସୁବିଧା ବି ଦୂର ହୋଇଯାଏ। ତେଣୁ ତୁମେ ସବୁବେଳେ ସାଙ୍ଗସାଥି ହୋଇ ଖେଳିବ। ଆଉ କେହି କାହାରି ସହିତ କଳି ଝଗଡ଼ା କରିବନି। ଏକା ସାଙ୍ଗରେ ମିଶି ଖେଳିବ।